ପ୍ରକାଶ ପାଇଛି ଓଡ଼ିଶା ସିଭିଲ ସର୍ଭିସର ପରୀକ୍ଷା ଫଳ। ଏଥିରେ ଅନେକ ଛାତ୍ରଛାତ୍ରୀ କୃତକାର୍ଯ୍ୟ କରିଛନ୍ତି। ତେବେ ଆପଣମାନେ ଜାଣନ୍ତି ଯେ ଏହି ପରୀକ୍ଷାରେ ପ୍ରଥମ ଆଟେମ୍ପ୍ଟ ହିଁ କୃତକାର୍ଯ୍ୟ କରିବା କେତେ କାଠିକର ପାଠ। ତେବେ ଏହା କରି ଦେଖାଇଛନ୍ତି ଓଡ଼ିଶା ଗ୍ରାମ୍ୟ ଉନ୍ନୟନ ବିଭାଗରେ ନଗର ଉନ୍ନୟନ ବିଭାଗରେ କାର୍ଯ୍ୟ କରୁଥିବା ସନ୍ଦୀପ ଖାଡ଼େଙ୍ଗା। ପ୍ରଥମ ଆଟେମ୍ପ୍ଟରେ ହିଁ ସେ ଏଭଳି କୃତକାର୍ଯ୍ୟ କରୁଛନ୍ତି। ତେବେ ଗୋଟେ ଦାୟିତ୍ୱ ବଢ଼ିଛି, ଦାୟିତ୍ୱ ବଢ଼ିବା ପରେ ସେ କେମିତି ଆଗକୁ ଗତି କରିବେ ସେ ନେଇ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ ଆମେ ସ୍ୱାଗତ କରୁଛୁ, ଅର୍ଗସ୍କୁ ଅଭିନନ୍ଦନ ଜଣାଇବୁ, ଶୁଭେଚ୍ଛା ଜଣାଇବୁ ଯେ ଏତେ ବଡ଼ କୃତକାର୍ଯ୍ୟ କଲେ। ଦାୟିତ୍ୱ ଥିଲା, କାମ କରୁଥିଲେ, ଲୋକଙ୍କ ସେବାରେ ଥିଲେ, ପୁଣି ଥରେ ସେବା ବଢ଼ିଲା, ଦାୟିତ୍ୱ ବଢ଼ିଲା, କେମିତି ଦେଖୁଛନ୍ତି? ନର୍ଭସ୍ ନିଶ୍ଚୟ ଲାଗୁଛି, କାହିଁକିନା ଏବେ ଯାହା କାମ କରୁଥିଲି ତାଠୁ ବହୁତ ଗୁଣ କାମ ବଢ଼ିଯିବ। ଆଉ ବଟ୍ ଖୁସି ବି ଲାଗୁଛି ଯେ ଡାଇରେକ୍ଟ ଲୋକମାନଙ୍କର ପବ୍ଲିକର ସେବା କରିହେବ, ସିଭିଲମାନଙ୍କର ସୁବିଧାଙ୍କୁ ନେଇ କାମ କରିବା ହିଁ ନିଜ ଲକ୍ଷ୍ୟ। ଆଉ ଯେହେତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଆଗରୁ ଥିଲି, ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହିଁ ଉନ୍ନତି ହେବ, ଲୋକମାନଙ୍କର କେମିତି ସେବା ହେବ ସେଇଟା ହିଁ ମୋର ଲକ୍ଷ୍ୟ ରହିବ ଆଗକୁ। ଇଏ ଗୋଟେ କାଠିକର ପାଠ, ଦେଖନ୍ତୁ ଗୋଟେ ପଟେ ଆପଣ ତ ସରକାରୀ ସେବାରେ ଥିଲେ, ଇଏ ଆଗରୁ ମଧ୍ୟ କେମିତି ପଢ଼ା ପଡ଼ିଥିବ, ପ୍ରଥମ ଆଟେମ୍ପ୍ଟରେ କ୍ଲିୟର କରିବା ଇଏ ଗୋଟେ କାଠିକର ପାଠ, କେମିତି ଆପଣ ସବୁ ମ୍ୟାନେଜ୍ କରୁଥିଲେ? ସବୁ ଜିନିଷ ତ କଷ୍ଟ, ବଟ୍ ପେସେନ୍ସ ଯଦି ଧରିକି ଜଣେ କରିହେଉଛି, ଆଉ ସିଭିଲ ସର୍ଭିସ ପରୀକ୍ଷା ଏମିତି ବହୁତ ଧୈର୍ଯ୍ୟ ଧରିବା ପଡ଼ିବ, ବହୁତ ପ୍ରାକ୍ଟିସ୍ ଦରକାର ବହୁତ ଦିନର, ଆଉ ଏଇଟା ଗୋଟେ ଦୁଇ ବର୍ଷର ନାହିଁ, ବହୁତ ଦିନ ଆଗରୁ ଚେଷ୍ଟା ଚାଲିଥିଲା, ତା'ର ଆଜି ଫଳ ମିଳିଲା। ହୁଏତ କମ୍ ଛାତ୍ରଛାତ୍ରୀ ଥିବେ, ଏମିତି ପରିଶ୍ରମ କରୁଥିବେ, ରିଜଲ୍ଟ ମଧ୍ୟ ମିଳୁଛି, ଆପଣ କେତେ ଘଣ୍ଟା ପରିଶ୍ରମ କରିବା, କାହିଁକିନା ସେବା କରୁଥିଲେ, ଅଫିସ୍ ଯିବାକୁ ପଡ଼ୁଥିଲା, ସମୟ କେମିତି ବାହାର କରୁଥିଲେ? ଅଫିସ୍ ଟାଇମିଂକୁ ଛାଡ଼ିଦେଲେ ସକାଳେ ବି 3-4 ଘଣ୍ଟା ଆଉ ସନ୍ଧ୍ୟାବେଳେ ବି 3-4 ଘଣ୍ଟା ଡେଡିକେଟେଡ଼ଲି ଯଦି ଟାଇମ୍ ଦେବ ବର୍ଷେ 1.5 ବର୍ଷ କ୍ଲିୟର୍ ହେବାର ଆଶା ଅଛି। ଆଗରୁ ଯେତେବେଳେ ଇଏ ଯେଉଁ ଯେତେବେଳେ ଚାକିରି କରୁଥିଲେ ସରକାରୀ ସେବାରେ ମଧ୍ୟ ଅଛନ୍ତି, ଆଗରୁ ପ୍ରିପାରେସନ୍ ହେଉଥିଲେ ନା ଇଏ ଚାକିରି ସମୟ ଭିତରେ କେମିତି ପ୍ରିପାରେସନ୍? ଅନେକ ତ ଆମେ ଦେଖିଛୁ ୟୁଟ୍ୟୁବରେ କିଏ ପାଠ ପଢ଼ୁଛନ୍ତି, କିଏ କୋଚିଂ ସେଣ୍ଟର ମଧ୍ୟ ଯିବାକୁ ପଡ଼ୁଛନ୍ତି, ଆପଣ କେତେ ପ୍ରିପାରେସନ୍ କରୁଥିଲେ କହୁଛନ୍ତି? ନାଇଁ, ମୁଁ ତ କିଛି କୋଚିଂ ସେଣ୍ଟର ଯାଇନି, ସେଲ୍ଫ ପ୍ରିପାରେସନ୍ ଉପରେ ହିଁ ଧ୍ୟାନ ଦେଇଛି। ଆଜିକାଲି ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓସ୍ ଅଛି, ବହୁତ ସାରା ମିଡ଼ିୟମ୍ସ ଅଛି, ଆଉ ଯଦି ସୋସିଆଲ ମିଡ଼ିଆକୁ ପ୍ରପର୍ ୱେରେ ୟୁଜ୍ ହେବ ତାହେଲେ ଷ୍ଟ୍ରାଟେଜି ବାହାରି ପଡ଼େ, ଆଉ ଷ୍ଟ୍ରାଟେଜିକାଲି ପଢ଼ିଲେ ନିଶ୍ଚୟ କ୍ଲିଅର୍ ହୋଇଯାଏ। ସେମିତି ମାନେ ଏମିତି ନାହିଁ ଯେ ଖାଲି ବହୁତ କଷ୍ଟ କଲେ ହିଁ ମିଳିବ, ବଟ୍ ଷ୍ଟ୍ରାଟେଜିକାଲି ପଢ଼ିବାକୁ ପଡ଼େ। କେତେବେଳେ ଏ ଯେଉଁ ଆପଣ ଏତେବେଳେ କୃତିତ୍ୱ ହାସଲ କଲେ, ଏହାର ଶ୍ରେୟ ଆପଣ କାହାକୁ ଦେବେ? ଶ୍ରେୟ ତ ସମସ୍ତେ ହିଁ ଅଛନ୍ତି, ମାନେ ମୋର ସାଙ୍ଗମାନେ ଯେଉଁମାନେ ମୋତେ ବହୁତ ହେଲ୍ପ କରିଛନ୍ତି, ବହୁତ ମୋଟିଭେଟ୍ କରିଛନ୍ତି ଯେତେବେଳେ ମୁଁ ହାରାସ ହୋଇଯାଏ, ଆଉ ଫ୍ୟାମିଲିଙ୍କୁ ତ କେବେ ଛାଡ଼ି ହେବନି, ବାପା ମାଆ ଭାଇ ଭଉଣୀ ମାମୁଁ ମାଇଁ ଅଜା ଆଈ ଆଉ ସମସ୍ତଙ୍କୁ ହିଁ ଶ୍ରେୟ ଯିବ। ଅନେକ ଛାତ୍ରଛାତ୍ରୀ ଅଛନ୍ତି ବାରମ୍ବାର ଏକ୍ଜାମ୍ ଦିଅନ୍ତି, କ୍ଲିଅର କରିପାରନ୍ତିନି, ଭାଙ୍ଗି ପଡ଼ନ୍ତି, ଏଥିରୁ ନିବୃତ୍ତ ରହିଥାନ୍ତି, ପ୍ରକୃତରେ ଆପଣ ଫାଷ୍ଟ ଆଟେମ୍ପ୍ଟରେ କ୍ଲିଅର କଲେ, ଗୋଟେ ମେସେଜ୍ କ'ଣ ଦେବେ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି ଓଏସ୍ ପାଇଁ? ଦେଖନ୍ତୁ, ଏଇଟା ଏମିତି ନା, ଯଦି ଆପଣ ଲକ୍ଷ୍ୟ କରିଛନ୍ତି ତାହେଲେ ପାଇପାରିବେ, ବଟ୍ ଭାଙ୍ଗିବା ଦରକାର ନାହିଁ, ମୋଟିଭେସନ୍ ହରିବା ଦରକାର ନାହିଁ। ସେଥିପାଇଁ ତ ଗଭର୍ଣ୍ଣମେଣ୍ଟ 4-6 ଆଟେମ୍ପ୍ଟ ଦେଉଛି, କାହିଁକିନା ଥରକରେ ମୋର ଭାଗ୍ୟ ଭଲ ଥିଲା, ହେଇଗଲା, ଭଗବାନଙ୍କର ଆଶା ଥିଲା, ଭଗବାନଙ୍କର ଇଏ ଥିଲା, ଆଶୀର୍ବାଦ ଥିଲା। ବଟ୍ ଯେଉଁମାନେ ବି କଷ୍ଟରେ ଭଲ ପଡ଼ୁଛନ୍ତି, ଷ୍ଟ୍ରାଟେଜି ଚେଞ୍ଜ କରନ୍ତୁ ଯଦି କ୍ଲିଅର୍ ହେଉନି, ଷ୍ଟ୍ରାଟେଜି ଚେଞ୍ଜ କରନ୍ତୁ, କାହା ସହିତ କଥା ହୁଅନ୍ତୁ, ମାନେ ବହୁତ ସାରା ୟୁଟ୍ୟୁବ୍ ଭିଡ଼ିଓସ୍ରେ ଷ୍ଟ୍ରାଟେଜି ବି ଆସେ, ଆଉ ଲେଖା ପ୍ରାକ୍ଟିସ୍ କରନ୍ତୁ। ମେନ୍ ସିଭିଲ ସର୍ଭିସ୍କୁ ଆସିବା ପାଇଁ ବହୁତ ରାଇଟିଂ ପ୍ରାକ୍ଟିସ୍ ଦରକାର, ନିଶ୍ଚୟ ରାଇଟିଂ ପ୍ରାକ୍ଟିସ୍ ଯଦି ବହୁତ ଅଛି ତାହେଲେ କ୍ଲିଅର୍ ହେବାର ସମ୍ଭାବନା ବହୁତ ଅଧିକ। ଆମେ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ଜଣାଇବୁ ଯେ ଆଗକୁ ଏମିତି ଲୋକଙ୍କ ଅନୁରଭାରତ ଭାବେ ସେବା ଯୋଗାଇଥାନ୍ତୁ, ଆଗକୁ ଏମିତି ବଢ଼ି ଚାଲନ୍ତୁ। ଆମ ସହିତ ଥିଲେ ସନ୍ଦୀପ ଖାଡ଼ଙ୍ଗା, ଆଲୋଚନା କରୁଥିଲେ ଏ ଓଡ଼ିଶା ସିଭିଲ ସର୍ଭିସ୍ ଏକ୍ଜାମ୍ରେ 111ତମ ରେଙ୍କ ରଖିଛନ୍ତି, ପୂର୍ବରୁ ମଧ୍ୟ ସେବା ଯୋଗାଉଥିଲେ, ଚାକିରି କରୁଛନ୍ତି, ପୁଣି ଥରେ ଦାୟିତ୍ୱ ବଢ଼ିଛି, ଦାୟିତ୍ୱ ବଢ଼ିବା ପରେ ଲୋକଙ୍କୁ ଆଗକୁ ଏମିତି ଅନବରତ ଭାବେ ସେବା ଯୋଗାଇବେ ବୋଲି ସେ କହୁଥିଲେ। କ୍ୟାମେରା ପର୍ସନ୍ ସତ୍ୟଙ୍କ ସହିତ ବିଷ୍ମ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।